ପୁରୀ ଶ୍ରୀମନ୍ଦିରରେ ଦ୍ୱାର ଫିଟା ନୀତି ବିଳମ୍ବିତ, ମଙ୍ଗଳ ଆଳତୀ ଦେଖିବାକୁ ଆସିଥିବା ଭକ୍ତ ନିରାଶ। ଏହାକୁ ନେଇ ସେବାୟତଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ସମାଧାନ ପାଇଁ ଶ୍ରୀମନ୍ଦିରରେ ଜିଲ୍ଲାପାଳ ଏବଂ ସେବାୟତଙ୍କ ସହ ଜାରି ରହିଥିବା ଆଲୋଚନା ବିଫଳ ହୋଇଛି। ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସେବାୟତମାନେ ଲିଖିତ ପ୍ରତିଶ୍ରୁତି ଦାବି କରିଛନ୍ତି। ନୀତିକାନ୍ତି ସ୍ୱାଭାବିକ କରିବା ପାଇଁ ଜିଲ୍ଲାପାଳ ଏବଂ ଏସ୍ପି ବାରମ୍ବାର ନିବେଦନ କରିବା ପରେ ମଧ୍ୟ ସେବାୟତମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଗତକାଲି ପୁରୀ ସିଂହଦ୍ୱାର ନିକଟରେ ପୋଲିସ ଓ ସେବାୟତ ଧସ୍ତାଧସ୍ତି ହୋଇଥିଲେ। ଏଥିରେ ବରିଷ୍ଠ ସେବାୟତ ଭିତରଛ ଭବାନୀ ମହାପାତ୍ର ଆହତ ହୋଇଥିଲେ। ଅଭିଯୋଗ ଅନୁଯାୟୀ ସେବାୟତ ଜଣକ ତାଙ୍କର ତିନି ଜଣ ଭକ୍ତଙ୍କୁ ନେଇ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଥିଲେ। ଏହି ସମୟରେ ପୋଲିସ ସେମାନଙ୍କୁ ବିଦେଶୀ ବୋଲି ସନ୍ଦେହ କରି ସିଂହଦ୍ୱାର ନିକଟରେ ଅଟକାଇଥିଲା। ଏପରିକି ପୋଲିସ ସେମାନଙ୍କୁ ପରିଚୟ ପତ୍ର ମଧ୍ୟ ମାଗିଥିଲା। ତେବେ ସେମାନେ ବିଦେଶୀ ନୁହନ୍ତି, ବଙ୍ଗାଳୀ, ତେଣୁ ସେମାନଙ୍କୁ ଭିତରକୁ ଛଡ଼ାଯାଉ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ମନ୍ଦିର ଯେହେତୁ ସିଏ ଗୋଟେ ମୁଖ୍ୟ ସେବାୟତ, ତାଙ୍କୁ ଯେତେବେଳେ ମର୍ମାହତ ଲାଗିଛି, ଏ ସମସ୍ତ ସେବାୟତ ସମାଜକୁ ମର୍ମାହତ ଲାଗିଛି। ଆଉ ସେଠାରେ ଆଲୋଚନା ନହେବା ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ନିଆଯିବ ନାହିଁ ଦ୍ୱାର ଖୋଲିବ। ମୁଁ ତ ଭିତରୁ ଆସିଲି, ଜିଲ୍ଲାପାଳ ପାଖରେ ନାହାନ୍ତି, ସବ୍ କଲେକ୍ଟର ସେଠି ଥିଲେ ପାଖରେ। ଜିଲ୍ଲାପାଳ କ'ଣ ତାଙ୍କର ଆଲୋଚନା ହେବ, ଯଦି କିଛି ଶାନ୍ତି ମାନେ ଭଲ ଆଲୋଚନା ହୁଏ ସେବକମାନେ, ତାପରେ ତାର ପ୍ରତିଶ୍ରୁତି ଯାହା ହେଲେ ନିଆଯିବ। ପୁରୀର ଜଗନ୍ନାଥ ମନ୍ଦିରକୁ ବୋଧେ ପୁରୀ ନନା ତାଙ୍କ ନିଜର ନିଜ ସମ୍ପତ୍ତି କରିଦେଲେ, ବିଶ୍ୱ ପ୍ରସିଦ୍ଧ ପୁରୀକୁ ପୁରୀର ନନା ବୋଧେ ନିଜ ପୁରୀର ନନା ପୋଲିସ ଭିତରେ ଗଣ୍ଡଗୋଳ ପାଇଁ ଆମ ସର୍ବସାଧାରଣ କାହିଁକି ଅସୁବିଧା ପଡ଼ିବେ। ତାଙ୍କୁ ବି କୁହାଯାଇଥିଲା, ସିଏ ବି ଏଫଆଇଆର ଦେଇଛନ୍ତି। ନୀତିକାନ୍ତି ବନ୍ଦ ଅଛି, ମୁଁ ଦୁଇ ଦୁଇ ଥର ଯାଇକିରି ମୁଁ ତାଙ୍କୁ ଅନୁରୋଧ କଲି, କାରଣ କ'ଣ ଇସ୍ୟୁ ହେଇଛି, ଜଗନ୍ନାଥ ଉପାସ ରହିବା ଆଉ ଭକ୍ତମାନେ ଫେରିଯିବା ଏଇଟା ଗୋଟେ ସାରା ବିଶ୍ୱକୁ ଭଲ ବାର୍ତ୍ତା ଦେଉଛି। କିଛି ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଦେଖୁଥିବା ଭକ୍ତ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ସମସ୍ତେ ଅରୁଣ ସ୍ତମ୍ଭ ସମ୍ମୁଖରେ ଅପେକ୍ଷା କରିଛନ୍ତି ଯେ କେତେବେଳେ ହିଁ ବିବାଦର ବା ସମସ୍ୟାର ସମାଧାନ ହେବ ଏବଂ ସେମାନେ ଦର୍ଶନ ପାଇବାର ସୁଯୋଗ ପାଇବେ। ଆମେ କିଛି ଭକ୍ତଙ୍କ ପ୍ରତିଜ୍ଞା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବେ, କେତେବେଳେ ଆପଣ ଅପେକ୍ଷା କରୁଛନ୍ତି, କ'ଣ ମନେ ଓଡ଼ିଆ ନେଇ ଯାଆନ୍ତେ କ୍ୟା ବୋଲେଙ୍ଗେ ଆରେ ହମ ଲୋ ହିମାଚଳ ପ୍ରଦେଶ ଲେ ଆଏ ହେଁ, ୟହାଁ ଆଏ ଥେ ପୁରୀ ଦର୍ଶନ କରନେ କେ ଲିଏ କି ଭଗବାନ କେ ଦର୍ଶନ କରେଙ୍ଗେ, ସୁବହ ସେ ୟହାଁ ଖଡେ ହେଁ। ସୂଚନା ହେ ଆପକେ ଲିଏ, କୋଇ ସୂଚନା ନହିଁ ହେ, ହମ ଜୋ ବୋଲେ ଆପକେ ଲିଏ ଜୋ ସୂଚନା ହେ, ଜୋ ଡିସ୍କସନ ଚଲ ରହା ଥା ଓ ଫେଲିଅର ହୋ ଗଯା ହେ, ଅଭି କୋଇ ନତିଜା ନିକଲନେ ବାଲା ନହିଁ ହେ, ତୋ ଆପ କ୍ୟା କରେଙ୍ଗେ ସର? ଅବେ ଦର୍ଶନ କେ ଯାଏଙ୍ଗେ ହିମାଚଳ ପ୍ରଦେଶ, ଟିକଟ ହେ ଆ ଜାନେ କେ ଲିଏ। ଆପ କ୍ୟା ବୋଲେଙ୍ଗେ, ଜୋ ଡିସ୍କସନ ଚଲ ରହା ଥା ଅଭି ଫେଲିଅର ହୋ ଗଯା ହେ, ଅଭି ସେବା ଅନ୍ଦର ହେ ଲେକିନ ମହାପ୍ରଭୁ କା ନୀତି ଶୁରୁ ନହିଁ ହୁଆ, ତୋ କେସେ ଆପ ଇନ୍ତଜାର କରେଙ୍ଗେ ୟା କ୍ୟା କରେଙ୍ଗେ? ୟେ ତୋ ଲୋଗୋଁ କୋ ପରେଶାନ କରନେ ବାଲି ବାତ ହୁଇ, ଇନ ଲୋଗୋଁ କୋ ଆପସୀ ମ୍ୟାଟର ହେ, ଅପନା ସୁଲଝା ସକତେ ଥେ ମନ୍ଦିର ହୋନେ କେ ବନ୍ଦ ହୋନେ କେ ବାଦ ହୁଇ। ୟା କରେଙ୍ଗେ ଆପ, ଆପ କିତନେ ଦେର ସେ ଆଏ ହେଁ? ଚାର ଘଣ୍ଟେ ସେ ଖଡେ ରହେ ହେଁ, ଗୁଜରାତ ସେ ଆଏ ଦର୍ଶନ କରନେ କେ ଲିଏ। ଜୋ ଦର୍ଶନ କରେଙ୍ଗେ ଅଭି, ଅଭି ଜୋ ଡିସ୍କସନ ଫେଲିଅର ହୋ ଗଯା ହେ, ତୋ କ୍ୟା କରେଙ୍ଗେ? ଅଭି ତୋ ଦର୍ଶନ ନହିଁ ହୋନା, ନହିଁ ହୋଗା अभी तो नहीं होगा, फिलहाल शुरू नहीं हुआ है। कितने बजे होगा वो तो अभी किसी तो हम रुक जाए, नहीं तो गुजरात चले जाए। क्या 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 हम तो विनती कर रहे हैं हाथ जोड़ के हमें दर्शन करने दो, दूसरी बार हमें इधर से भक्तों के लिए ही भगवान है। हाँ, भक्तों के लिए भगवान है, दूसरी बार कोई इधर तक नहीं आ सकेंगे, दूसरी बार कोई इधर तक बार बार नहीं आ सकेंगे। तो आप इंतजार करते रहे? हाँ, हम नहीं नहीं इंतजार नहीं, हम हाथ जोड़ के कहते हैं कि हमें दर्शन करने दो। हम छत्तीसगढ़ रायपुर से आए हुए हैं, कल से आए हैं, बुजुर्ग हैं, बच्चे हैं, आज का टिकट है, और ये आपसी झगड़ा जो है वो पब्लिक को बहुत ज्यादा परेशान करी। मौसम खराब है, अगर जाते जाते कुछ हो गया तो इसका जिम्मेदारी कौन होगा? हाँ।